दर्शक बंधु पाकिस्तान रे वैदेशिक मंत्री एस जयशंकर इस्लामाबाद रे एससीओ सम्मेलन रे जोग देबाकु दुई दिन गस्तरे जाइछन्ते। प्राय 9 वर्ष परे भारत रे प्रथम वैदेशिक मंत्री भाबे पाकिस्तान गस्त करिछन्ती जयशंकर। इस्लामाबाद विमान बंदर रे पहुंचबा परे तांकु स्वागत करथिले पाकिस्तान रो वरिष्ठ अधिकारी नूर खान। पाकिस्तान रे 15 ओ 16 तारीख रे दुई दिन धरि चालिबो एससीओ बैठक। ए गस्त बेले जयशंकर पाकिस्तान प्रधानमंत्री शहबाज शरीफ द्वारा आयोजित होगाक एक नैश भोजी में जोग देवार कार्यक्रम रही जदिव औपचारिक भाव में स्पष्ट करना ते पाकिस्तान प्रतिपक्ष सहित कौन सी द्विपाक्षिक आलोचना होवार संभावना कम बोली जातीय गणमाध्यम चर्चा हो। सुरक्षा दृष्टि इस्लामाबाद और यार पड़ोसी सहर रावलपिंडी में समस्त प्रमुख रास्ता और व्यवसाय को बंद कर दि जाए। इस्लामाबाद में तीन दिन छुट्टी घोषणा कर दीर्घ वर्षरु काश्मीर एवं सीमापार आतंकवाद प्रसंग को नहीं भारत पाक भितर तिक्तता लागी रही। पूर्व तत्कालीन वैदेशिक मंत्री सुषमा स्वराज पाकिस्तान गस्त करते 2015 में पाकिस्तान में आयोजित एक सम्मेलन में जोग देवाक इस्लामाबाद जाते सुषमा एवं एस जयशंकर पाकिस्तान गस्तर जाने की बहुत चर्चा होतीय गणमाध्यम। प्रोफेसर समरेन्द्र बसा अंतर्जातीय व्यापार विशेषज्ञ आम सहित जोड़ी होती संपर्क में अधिक आलोचना करने। प्रोफेसर बसा आपन को स्वागत करी। सतरे कौन जयशंकर गस्तर गोटे बड़ प्रभाव आम दुई देश संपर्क में देखा पाकिस्तान सहित एजेंडा कौन प्रकार बायलैटरल डिस्कशन ना मल्टीलैटरल प्लेटफॉर्म मल्टीलैटरल प्लेटफॉर्म में सब मेन इश्यू रहा ट्रेड क्या कहतु इकोनॉमी क्या कहते विशेषकर सेंट्रल एशिया और पीस क्या को देखा से विषय को नहीं भारत गुरुत्व दवापाई आज जो 9 वर्ष व्यवधान में भारत जो पाकिस्तान गस्त करा गोटे कौन कंट्री को भिजिट हुए यह मेन फोकस हूँ एसीओ भिजिट एवं एसीओ में जदि भारत नरेन्द्र मोदी को निमंत्रण था कि वैदेशिक मंत्री एस जयशंकर भिजिट कले तेज सब बड़ कथा जदि भारत न जा तेज पाकिस्तान तार जमी चिराचरित प्रथा अनुसार भारत को एसीओ मीट में बदनाम करवा मुख्य एजेंडा था से बर्तमान भारत जो महजूद भारत प्रेजेन्स बर्तमान पाकिस्तान को गोटे प्रकार पूर्व कथ को देखा पाकिस्तान में इस्लामाबाद को संपूर्ण भाव में इमरान सेना 5 लाख सेवक सेना घेरी यार अर्थ चैलेंज बर्तमान पाकिस्तान आर्मी को कहतु पुलिस को कहतु बासावास को ये चैलेंज भितर 9 देशर जो आच्चाधिक मान जो मैंने पहुंचे से ठीक भाव में सुरक्षा दबा प्रथम प्रश्न। द्वितीय कथा ये समिट जो रही टोटल पाकिस्तान में गोटे प्रकार 3 दिन लॉकडाउन एवं लोकों जनमानस भितर जो गोटे आंदोलन तेजी बलूच कथा देखु एपटे तालिबान कथा देखु से गोटे प्रकार बहुत दिन गृहजुद्ध परिवेश सृष्टि कर ये अवस्था रे पाकिस्तान को इस्लामाबाद रे बैठक गोटे गुरुत्व रखुचि नजर रही भारत को विशेष कर देखा रोल एंड रेस्पोंसिबिलिटी ऑफ इंडिया बिकॉज आमर इंडिपेंडेंट जो फॉरेन पॉलिसी रही पॉलिसी रे पीस होची मेन स्ट्रेटेजी पाकिस्तान पूर्वतन वैदेशिक मंत्री रवानी खैर कहते जे कौनसी ब्यूरोक्रेट को न पठाई जयशंकर को पठाइबा यह हूँ भारत एक स्मार्ट मूव पाकिस्तान कहीं भाई भावुची ऑब्वियसली कारण गोटे वैदेशिक मंत्री भारत बर्तमान नजरिया भारत जहाँ डायलॉग डिप्लोमेसी रही एसियो समिट रे प्रेजेंट करबा एवं जो थे मुझे सेंट्रल एशिया को फोकस दबा पीस पाई एथिरे भारत राजी हेबा एवं वैदेशिक मंत्री पठेबा यह ही फॉरेन पॉलिसी रे गुरुत्व बहन एवं जहाँ को ठीक भाव इंडिकेट करछन्ती मध्य जे वास्तविक यह गोटे स्मार्ट मूव कारण यही मुवमेंट रे वर्तमान आम बायलैटरल तो ना पाकिस्तान सहित डिस्कशन हबार भी चांस सूचना दे नैश्य भोजी मे भी थी पारे बट नॉट इन द लिस्ट टिल नाउ किंतु ता थाई पारे जेहेतु गोटे गेस्ट हिसाब से 9 वर्ष पर अलग कथा कि बर्तमान चैलेंजिंग समय आतंकवादी साम्राज्य जो थे संगठन मान तेजी उठी विभिन्न जगह से समय से पर्टिकुलर राजधानी ने एसीओ मीट करवा गोटे शहबाज शरीफ निश्वास अटकी जावा कथ 24 घंटा पर्यटन गोटे प्रकार अविश्वास रहीट न सर। प्रोफेसर बसा गत वर्ष गोआरे शिखर सम्मेलन आयोजित होता आपण को मन थी जो पाकिस्तान पूर्वतन वैदेशिक मंत्री भुट्टो कही काश्मीर प्रसंग उठाई से भारत को परोक्ष भाव में टार्गेट करने को चेष्टा करते जहाँ भारत कड़ा प्रतिक्रिया रखी आपण को लगुच भूल यही बैठक में पाकिस्तान कर
ଯାହାକୁ ଭାରତ ସିଧାସଳଖ ଆଜି ପାକିସ୍ତାନ କାରଣ ମିଷ୍ଟେକ୍ସ କରିଥାନ୍ତେ ଯଦି ଭାରତର କୌଣସି ରିପ୍ରେଜେଣ୍ଟେଟିଭ୍ ବା କୌଣସି ମନ୍ତ୍ରୀ ନଥାନ୍ତେ ପ୍ରେଜେଣ୍ଟ ତେବେ ହୁଏତ ମିଷ୍ଟେକ୍ କରିଥାନ୍ତା ଅନ୍ୟ ଯେମିତି ରାଷ୍ଟ୍ରୀୟ ଅଛି ଗତ ବର୍ଷର ନୂଆ ସଦସ୍ୟ ଇରାନ ମଧ୍ୟ ସେପଟେ ଅଛି ଯେ କି ବର୍ତ୍ତମାନ ୱାର୍ରେ ଯୋଉ ପ୍ରକ୍ସି ୱାର୍ କୁହନ୍ତୁ ୱାର୍ରେ କୌଣସି ଡାଇରେକ୍ଟ ଇନଭଲ୍ଭମେଣ୍ଟ ଅଛି ତେଣୁ ସେ ଯେତେବେଳେ ମିଟ୍ରେ ରହିଛି ପାକିସ୍ତାନ ଗୋଟେ ପ୍ରକାର ବିଷ ଭାରତ ବିରୋଧରେ ଉପାଳିଥାନ୍ତା କିନ୍ତୁ ସେ ପ୍ରଶ୍ନ ବର୍ତ୍ତମାନ ଉଠୁ ନାହିଁ କାରଣ ଜୟଶଙ୍କର ଯିବା ପରେ ତାଙ୍କର ଯୋଉ ଆମେ ଦେଖୁଛୁ ତାଙ୍କର ବଡି ଲାଙ୍ଗୁଏଜ୍ ତାଙ୍କର ଯୋଉ ପ୍ରକାର ବର୍ତ୍ତମାନ ଶାଣିତ ସ୍ତର ସେଥିରେ ଚେଞ୍ଜେସ୍ ହେଇଛି ଏବଂ ଏହା ମଧ୍ୟ ଭାରତର ଯୋଉ ଫରେନ୍ ପଲିସିର ପ୍ରଭାବ ହେଇପାରେ ପ୍ରଫେସର ବସ୍ତା କେବଳ ଏସ୍ସିଓ ବୈଠକରେ ଯୋଗଦେବା ଭାରତର ଆଭିମୁଖ୍ୟ ନା ଆପଣଙ୍କୁ ଲାଗୁଛି ଏହି ଗସ୍ତ ଦ୍ୱାରା ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପାକିସ୍ତାନକୁ ଆଉ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ମେନ୍ ଫୋକସ୍ ଯେମିତି ଆପଣ କହିଲେ ଜାମ୍ମୁ କାଶ୍ମୀର କଥା ମେନ୍ ଫୋକସ୍ ଯେମିତିକି ଶାନ୍ତି ସ୍ଥାପନା କଥା ଏବଂ ଆତଙ୍କବାଦୀକୁ ଏଠାରୁ ସିଧାସଳଖ ନିନ୍ଦା କରିବାର ଯୋଉ କଥା ଜୟଶଙ୍କର ତାଙ୍କ ବୈଠକରେ ବା ତାଙ୍କର ଭାଷଣରେ ନିହାତି ରଖିବେ ଯାହାକି ସେ ସବୁ ଜାଗାରେ ରଖନ୍ତି ଯେଉଁଥିରେ ଆମ ଫରେନ୍ ପଲିସିର ଫୋକସ୍ ଥାଏ ଏବଂ ଯେଉଁଥିରେ କି ପିସ୍ ଇକୋନୋମି ଟ୍ରେଡ୍ ରିଲେସନସିପ୍ ଏ ବିଷୟରେ ଆଲୋଚନା ଥାଏ ଏହା ଏସ୍ସିଓ ମିଟ୍ର କିନ୍ତୁ ଏଜେଣ୍ଡାରେ ବାଇଲେଟ୍ରାଲ କୌଣସି ଯେହେତୁ ଡିସ୍କସନ୍ ନାହିଁ ପାକିସ୍ତାନ ସହିତ କୌଣସି ପ୍ରକାର ମିଟିଂର କଥା ଉଠୁ ନାହିଁ ତେଣୁ ମଲ୍ଟିଲେଟ୍ରାଲ ଫୋରମରେ ମଧ୍ୟ ସେ ପାକିସ୍ତାନକୁ ଗୋଟେ ପ୍ରକାର ଇଙ୍ଗିତରେ କହିପାରନ୍ତି ଯେ ଆମେ ଶାନ୍ତି ଉପରେ ବିଶ୍ୱାସ କରୁ ଆତଙ୍କବାଦ ଉପରେ ନୁହେଁ ପ୍ରଫେସର ବସ୍ତା ପାକିସ୍ତାନକୁ ଲାଗୁଥିଲା ଦୁଇ ଦେଶ ଭିତରେ ଅସ୍ଥିରତା ଯୋଗୁଁ ଭାରତ କୌଣସି ବ୍ୟୁରୋକ୍ରାଟକୁ ହିଁ ପାକିସ୍ତାନକୁ ପଠାଇବ ଏବେ ଜୟଶଙ୍କରଙ୍କ ଗସ୍ତକୁ ନେଇ ପାକିସ୍ତାନର ସରକାର ଏବଂ ପାକିସ୍ତାନର ଲୋକ କ'ଣ ଭାବୁଥିବେ ପାକିସ୍ତାନରେ ଆପଣ ଦେଖନ୍ତୁ ତାଙ୍କର ସ୍ୱାଗତରେ ଲାଗୁଛି କେତେ ଖୁସି ଅଛନ୍ତି ସେମାନେ ତାଙ୍କର ଛୋଟ ଛୋଟ ପିଲାମାନେ ତାଙ୍କୁ ଫୁଲ ତୋଡ଼ା ବୁକେ ଦେଇ ସ୍ୱାଗତ କରୁଛନ୍ତି ଏବଂ ପାକିସ୍ତାନରେ ଆମେ ଦେଖିବା ଯଦି କେମିଷ୍ଟ୍ରି ତେବେ ଜୟଶଙ୍କରଙ୍କର ଚାଲି ସ୍ୱାଗତ ସମୟରେ ଆପଣ ମାର୍କ କରିଥିବେ ଗୋଟେ ଧଳା ଚଷମା ପିନ୍ଧିଥିଲେ ତାକୁ ଖୋଲି ପୁଣି ବ୍ଲାକ୍ ଗଗଲ୍ସ ଲଗେଇ ଚାଲିବା ଏବଂ ସ୍ମିତ ହାସ୍ୟ ଦେଇ ଆଗକୁ ବଢ଼ିବା ଅର୍ଥାତ୍ ତାଙ୍କର ବଡି ଲାଙ୍ଗୁଏଜ୍ରୁ ଜଣାପଡୁଛି ସେ ଗୋଟେ ଦମଦାର ଭାଷଣ ନିହାତି ରଖିବେ ଏସ୍ସିଓ ମିଟ୍ରେ ଏବଂ ଯେଉଁଥିରେ କି ଭାରତର ଆଭିମୁଖ୍ୟ ବା ଭାରତର ଯାହା ରହିଛି କଡ଼ା ରୁଖ ଆତଙ୍କବାଦୀକୁ ନେଇ ତା ଉପରେ ନିହାତି ସେ ଆଲୋଚନା କରିବେ ଏବଂ ପରୋକ୍ଷରେ ପାକିସ୍ତାନକୁ ମଧ୍ୟ ତା ଉପରେ ଇଙ୍ଗିତ ନିହାତି ଦେବେ ପ୍ରଫେସର ବର୍ଷା ଆପଣ ବି କହିଲେ ଏ ବୈଠକକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରିତ କରାଯାଇଥିଲା କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଏହି ବୈଠକକୁ ଗଲେ ନାହିଁ ମୋଦି ଏହି ବୈଠକକୁ ନ ଯିବାର କାରଣ କ'ଣ ହେଇଥାଇପାରେ ଏବଂ ଏବେ ବୈଦେଶିକ ମନ୍ତ୍ରୀଙ୍କୁ ତାଙ୍କ ଜାଗାରେ ପଠାଯିବାର କାରଣ କ'ଣ ଯାଇଥିଲେ କ'ଣ ହୋଇଥାନ୍ତା ଏବଂ ନ ଯିବାର କାରଣ କ'ଣ ଦେଖନ୍ତୁ ଯଦି ପାକିସ୍ତାନ ସହିତ କୌଣସି ବାଇଲେଟ୍ରାଲ ମିଟ୍ରେ ଏଗ୍ରି ଥାନ୍ତା ଭାରତ ଏବଂ ଯାଇଥାନ୍ତା ଇନ୍ଭାଇଟେସନରେ ମେ ବି ନରେନ୍ଦ୍ର ମୋଦି ଯାଇଥାନ୍ତେ ଯେମିତି ଆମେ ଦେଖନ୍ତୁ ରାଷିଆ ଯାଇଥିଲେ ଯେମିତି ଆମେ ଦେଖିଛୁ ଆମେରିକା ଯାଇଥିଲେ ଯେମିତି ଆମେ ଦେଖିଛୁ ୟୁକ୍ରେନ୍ ଗସ୍ତ ତେଣୁ ଏ ପ୍ରକାର ଗସ୍ତରୁ ଗୋଟେ ବାର୍ତ୍ତା ଆସୁଥିଲା ଯେ ଭାରତ ଗ୍ଲୋବାଲ ପିସ୍କୁ ମେଣ୍ଟେନ୍ କରୁଛି ଏବଂ ଯୋଉ ଯୋଉ ଜାଗାରେ ପିସ୍ର ଷ୍ଟ୍ରାଟେଜି ମେଣ୍ଟେନ୍ ହେଉଛି ସେଠାରେ ନରେନ୍ଦ୍ର ମୋଦି ଯାଉଛନ୍ତି କିନ୍ତୁ ଏଠି ଯୋଉ ଇନ୍ଭାଇଟେସନ୍ ହେଇଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜଷ୍ଟ ଟୁ ମିଟ୍ ଦ ଏସ୍ସିଓ ସମିଟ୍ ଏସ୍ସିଓ ସମିଟ୍ ପାଇଁ ତେଣୁ ଭାରତର ଯୋଉ ଆମେ ଦେଖିଲୁ ପ୍ରତିନିଧି ଯିବା ବଦଳରେ ଜୟଶଙ୍କରଙ୍କୁ ପଠାଗଲା ଯେ କି ବର୍ତ୍ତମାନ ତାଙ୍କର ଯୋଉ ସେଠାରେ ଗୁରୁତ୍ୱ ବର୍ତ୍ତମାନ ସମସ୍ତ ଦେଶ ବହନ କରୁଛନ୍ତି ଆପଣ ଦେଖନ୍ତୁ ବର୍ତ୍ତମାନ ଚୀନ କହିବା ଚୀନର ପ୍ରଧାନମନ୍ତ୍ରୀ 11 ବର୍ଷ ପରେ ସେଠାରେ ପହଞ୍ଚିଛନ୍ତି ଇରାନ କହିବା ଯେ କି ଯୁଦ୍ଧ ଭୂମିରେ ସିଧାସଳଖ ଯୁଦ୍ଧ ଚାଲୁଥିବା ବର୍ଷ ହେଇଗଲା ସେଠାରେ ଇସ୍ରାଏଲ ହମାସ ପ୍ରତି ଯାହା ବି ଚାଲିଛି ସେଠାରୁ ଆସିବା ଏମାନଙ୍କ ଭିତରେ ଭାରତର ପ୍ରାଧାନ୍ୟତା ବେଶୀ ରହୁଛି ଏଇଥିପାଇଁ ଯେ ବର୍ତ୍ତମାନ ପ୍ରତ୍ୟେକ ୱାର୍ ଫ୍ରଣ୍ଟରେ ଭାରତ କେବଳ ଶାନ୍ତି କଥା ହିଁ କରିଛି ଏବଂ ଆଜି ଏସ୍ସିଓ ମିଟ୍ରେ ମଧ୍ୟ ସେଇ କଥା ଉପରେ ଗୁରୁତ୍ୱ ଦେବ ସାର୍ ଆଉ ଗୋଟେ କଥା ଏଇ ଗସ୍ତ ପୂର୍ବରୁ ଭାରତର ଯାହା ଆଭିମୁଖ୍ୟ ରହିଥିଲା ପାକିସ୍ତାନ ପ୍ରତି ତାହା ରହିବ ନା ଜୟଶଙ୍କରଙ୍କ ଗସ୍ତ ପରେ ପରେ ଭାରତ ଆଗକୁ ଟିକେ ନରମ ଆଭିମୁଖ୍ୟ ପୋଷଣ କରିପାରେ ଭାରତର ବର୍ତ୍ତମାନ ପାକିସ୍ତାନ ସହିତ କୌଣସି ଡିସ୍କସନ୍ ନାହିଁ କାରଣ ଯାହା ସେ କହିଛି ଭାରତ ତାକୁ ପାକିସ୍ତାନ ମାନି ନାହିଁ ଆଜି ବି ଜାମ୍ମୁ କାଶ୍ମୀର ବର୍ଡରରେ ଆତଙ୍କ ଚାଲିଛି ଆଜି ବି ଦେଖନ୍ତୁ ଏସ୍ସିଓ ସମିଟ୍ର ଜଷ୍ଟ 12 ଘଣ୍ଟା ପୂର୍ବକୁ ଆମେ ଦେଖିବା ଯୋଉ ଭୟାନକ ଆକ୍ରମଣ ଚାଲିଛି ଯୋଉଥିରେ ବମବାଜି ପଥରବାଜି ଚାଲିଛି ଏ ସମୟରେ ଭାରତ କେବେ ବି କୌଣସି ପ୍ରକାରର ସପୋର୍ଟ କରିବ ନାହିଁ ପାକିସ୍ତାନର ଏଜେଣ୍ଡାକୁ ତେଣୁ ୟା ପର ଭିଜିଟ୍ରେ ଯେ ନର୍ମାଲ ହବ ଯୋଉ 9 ବର୍ଷ ପୂର୍ବରୁ ଭିଜିଟ୍ ଥିଲା ଆଉ ଆଜିର ଭିଜିଟ୍ ଭିତରେ କେବଳ ଏସ୍ସିଓ ମିଟ୍ ହିଁ ପ୍ରାଧାନ୍ୟତା ଦଉଛି ଏଥିରେ 2ଟି କଣ୍ଟ୍ରି ଭିତରେ କୌଣସି ପ୍ରକାରର ବାହାଲି ବା ରିଲେସନସିପ୍ର ଡେଭଲପମେଣ୍ଟ ବା ଟ୍ରେଡ୍ ଡେଭଲପମେଣ୍ଟ ହବାର ଚାନ୍ସେସ୍ ନାହିଁ ପ୍ରଫେସର ବସା ଯୁଦ୍ଧକୁ ନେଇକି ହେଇଯାଉ କି ଆତଙ୍କବାଦକୁ ନେଇକି ହେଇଯାଉ ବିଭିନ୍ନ ବଡ଼ ବଡ଼ ମଞ୍ଚରେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁଛି ଆଶା କରାଯାଇପାରେ ପାକିସ୍ତାନରେ ମଧ୍ୟ ଏହି ଆଭିମୁଖ୍ୟ ରଖିବ ଭାରତ କେମିତି ବିଶ୍ୱରୁ ଯୁଦ୍ଧର ବିଭୀଷିକାର ଘନଘଟା ଅବସରି ଯାଉ ଏବଂ ପ୍ରକୃତିରେ ଶାନ୍ତି ପ୍ରତିଷ୍ଠା ହେଇଯାଉ ଏବଂ ଆତଙ୍କବାଦକୁ ଦମନ କରିବା ପାଇଁ ବିଭିନ୍ନ ଦେଶ ଭାରତ ଭଳି ଆଗକୁ ଆସନ୍ତୁ ଅଭିୟସ୍ଲି କାରଣ ଦେଖନ୍ତୁ ଯୋଉଠି ଚାଇନା ଏବଂ ରଷିଆ ରହିଛନ୍ତି
ଯେଉଁଠି ରଷିଆ ୟୁକ୍ରେନ୍ ଯୁଦ୍ଧ ଆଜିକୁ 3 ବର୍ଷ ପାଖ ହେବାକୁ ଗଲାଣି, ଯେଉଁଥିରେ ଇରାନ ଆସି ମିଶିଛି, ଯୋଉ ପ୍ରେଜେଣ୍ଟ ରହିଛି ସମିଟ୍ରେ, ଅର୍ଥାତ୍ ଇରାନରେ ବର୍ଷେ ହେଲାଣି ଯୁଦ୍ଧ ଚାଲିଛି, ତେଣୁ ତାଙ୍କ ପାଇଁ ବା ସାରା ଗ୍ଲୋବ ପାଇଁ ସେଣ୍ଟ୍ରାଲ ଏସିଆର ପିସ୍ ପାଇଁ ଏପଟେ ରଷିଆ ୟୁକ୍ରେନ୍ର ଦେଖିବା ପଶ୍ଚିମ ଦେଶକୁ ଲେସନ୍ ଦେବା ପାଇଁ ଭାରତ ନିହାତି ତାର ଯୋଉ ବର୍ତ୍ତମାନ ବୟାନ ରହିବ, ଯୋଉ ବୟାନରେ ସବୁଠୁ ମୁଖ୍ୟ କଥା ଥିବ ଯେ ଯୁଦ୍ଧକୁ ବନ୍ଦ କଲେ ଯାଇ ଡେଭଲପମେଣ୍ଟ ହେବ, କାରଣ ଡାଇଲଗ୍ ଡିପ୍ଲୋମେସିରେ ଯାହା ସମ୍ଭବ ହେଇପାରେ ତାହା ୱାର୍ରେ ହେଇପାରିବ ନାହିଁ। ଏ କଥାକୁ ଭାରତ ପ୍ରତ୍ୟେକ ବଡ଼ ମଞ୍ଚରେ ମଧ୍ୟ କହିଛି ଏବଂ ଆଜିର ମଲ୍ଟିଲେଟେରାଲ ମଞ୍ଚରେ ମଧ୍ୟ ସେଇ କଥାକୁ ସେ ଦୋହରାଇବ। ଓକେ, ଅନେକ ଅନେକ ଧନ୍ୟବାଦ ସାର୍। ଅଧିକ ଆଲୋଚନା ପାଇଁ ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।